ଅଡ୍ରା ପିପୁଲ୍ସ ନେଟୱାର୍କର ମାନେ ଟାଲିଙ୍ଗଞ୍ଜ ସ୍ଥିତ ତାଙ୍କର ଯେଉଁ ଅର୍ଗାନାଇଜେସନ୍, ସେମାନେ ଆଜି ରଜ ଉତ୍ସବ ଉପଲକ୍ଷେ ଗୋଟେ ଗେଟ୍ ଟୁଗେଦର ଆୟୋଜନ କରିଛନ୍ତି ଏବଂ ବହୁତ ଅତିଥିମାନଙ୍କୁ ସେମାନେ ଇନଭାଇଟ୍ କରିଛନ୍ତି, ବହୁତ ଲୋକ ଆସିଛନ୍ତି ମଧ୍ୟ। ଅଡ୍ରା ପିପୁଲ୍ସ ନେଟୱାର୍କ ଖୁବ୍ ଅଳ୍ପ ଦିନ ମଧ୍ୟରେ ମାତ୍ର 2-3 ବର୍ଷ ତାଙ୍କର ଅର୍ଗାନାଇଜେସନ୍ ହୋଇଛି ଏବଂ 2-3 ବର୍ଷ ମଧ୍ୟରେ ବହୁତ ଛୋଟ ଅର୍ଗାନାଇଜେସନ୍ ଆଜି ବହୁତ ବଡ଼ ଅର୍ଗାନାଇଜେସନ୍ ହୋଇସାରିଲାଣି। ଏବଂ ତାଙ୍କର ଯେଉଁ ସୋସିଆଲ୍ ଆକ୍ଟିଭିଟି ଜେନେରାଲି ସେମାନେ କରୁଛନ୍ତି, ଗଛ ଲଗାଇବା ଏବଂ ଗ୍ରୀନେରୀ କରିବା, ମାନେ ଆମର ଦକ୍ଷିଣ କଲିକତାର ବିଭିନ୍ନ ଜାଗାରେ ସେମାନେ ବହୁତ ଗଛ ଲଗାଇ ସାରିଲେଣି ଏବଂ ଗଛ ସବୁ ବହୁତ ବଡ଼ ବଡ଼ ହୋଇଗଲାଣି। ତେଣୁକରି ଏଇ ଯେଉଁ ଅର୍ଗାନାଇଜେସନ୍ ତାଙ୍କର ମୂଳ ମନ୍ତ୍ର ହେଉଛି ଯେ ଆମେ ସୋସିଆଲ୍ ମାନେ ସାମାଜିକ ଜାଗରଣ କରିବା, ଲୋକଙ୍କ ପାଖରେ ପହଞ୍ଚାଇବା, ଯେ ବିଭିନ୍ନ ଜାଗାରେ ଗଛ ଲଗାଇବା, ଏଇଟା ବି ତାଙ୍କର ଉଦ୍ଦେଶ୍ୟ। ଏବଂ ଆଜି ରଜ ଉପଲକ୍ଷେ ସେମାନେ ଯେଉଁ ଗେଟ୍ ଟୁଗେଦର୍ଟି କରିଛନ୍ତି, ବହୁତ ଖୁସି ଲାଗୁଛି, ସମସ୍ତେ ଖୁସି ଅଛନ୍ତି। ଆଜିର ଓଡ଼ିଶାର ଯେଉଁ ପର୍ବ ରଜ ଉତ୍ସବ ସେମାନେ ବହୁତ ଖୁସି ସହିତ ପାଳନ କରୁଛନ୍ତି ଏବଂ ଏ ପର୍ବରେ ଭଗବାନ କରନ୍ତୁ ଏବଂ ଠାକୁର ଜଗନ୍ନାଥ ତାଙ୍କୁ ଏମିତିଆ ଆଶୀର୍ବାଦ କରନ୍ତୁ ଯେ ଅର୍ଗାନାଇଜେସନ୍ ଦିନକୁ ଦିନ ବଡ଼ ହେଉ ଏବଂ ଏଇଭଳିଆ ସାମାଜିକ କାର୍ଯ୍ୟକ୍ରମରେ ସେମାନେ ଜଡ଼ିତ ରୁହନ୍ତୁ ଏବଂ ପ୍ରତ୍ୟେକ ବର୍ଷ ସେମାନେ ଯେଉଁଭଳିଆ କାର୍ଯ୍ୟକ୍ରମ କରୁଛନ୍ତି ସେଇଟା ଭଲ ହେଉ। ମୋର ଭଗବାନ ପାଖରେ ଏଇଟା ପ୍ରାର୍ଥନା। ମୁଁ ରାଧାକାନ୍ତ ପାତ୍ର କଲିକତାରେ ରହୁଛି। ମୋର କିଛି ଅନୁଦାନ ରହିଛି। ଅର୍ଗାନାଇଜେସନ୍ ଆମେ ସ୍ଥାପନ କରିଛୁ ଦୁଇଟା ଇଣ୍ଟେନସନ୍, ଗୋଟେ ହେଲା ଆମର ସୋସିଆଲ୍ ଆକ୍ଟିଭିଟି ରହିବ ଓଡ଼ିଶା ସୋସିଆଲ୍ କଲଚର୍, ଆଉ ଗୋଟେ ହେଲା ଆମେ କିଛି ଗଛ ଲଗାଉଛୁ ପ୍ରତ୍ୟେକ ବର୍ଷ ଫର୍ ଫ୍ୟୁଚର୍ ଜେନେରେସନ୍ ପାଇଁ। ଆମର ପିଲାମାନେ ଆମ ପର ଜେନେରେସନ୍ ଯେଉଁମାନେ ଆସିବେ ସେମାନେ କମସେ କମ୍ ଆମର ଯେଉଁ ସଂସ୍କୃତି କଲଚର୍ ସେମାନେ ଟିକେ ଜାଣନ୍ତୁ, ତେଣୁ ସିଏ ଯିଏ ଯେଉଁଠି ବି ରହୁନା କାହିଁକି ଆମର ଯେଉଁ ପରମ୍ପରା ଅଛି ସେମାନେ କିଛି ଜାଣିଲେ ସିଏ ନିଜେ ବନେଇକି ରଖିବେ। ଆଉ ଆମର ଏଥର ଲାଷ୍ଟ ରଜ ସଣ୍ଡେ ପଡ଼ିଛି, ତେଣୁ ଆମେ ସମସ୍ତେ ଏଥର ରଜ ସେକେଣ୍ଡ ରଜ ପର୍ବ ଏଥର ପାଳନ କରୁଛୁ। ତେଣୁ ଆମର ସବୁ ଓଡ଼ିଆ ବନ୍ଧୁମାନେ ଟାଲିଗଞ୍ଜ ନେତାଜୀ ନଗର ମୋରେବିନୁ ନିୟର ବାଇ ଯେତିକ ଲୋକାଲିଟି ଅଛି ଆମେ ସମସ୍ତେ ମୋଟାମୋଟି 100+ ଏକତ୍ରିତ ହେଇଛୁ, ତେଣୁ ଖୁବ୍ ଖୁସିରେ ଆମେ ରଜ ପର୍ବ ପାଳନ କରୁଛୁ। ତେଣୁ ଭଗବାନଙ୍କୁ ଆମର ଗୋଟିଏ ମାତ୍ର ଇଚ୍ଛା ଯେ ଆମର ଏଇ ସଂସ୍ଥାଟା କମସେ କମ୍ ଆଗକୁ ବଢ଼ୁ ଏବଂ ପିଲାମାନେ ନେକ୍ସଟ ପିଲାମାନେ ଏଇଟାକୁ ବଜେଇକି ରଖନ୍ତୁ। ଆଉ ସମସ୍ତେ ନମସ୍କାର, ମୋର ରଜର ଶୁଭେଚ୍ଛା, ଓଡ଼ିଶା ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା, ରଜର ଶୁଭେଚ୍ଛା। ସମସ୍ତେ ରଜ ଭଲ କ'ଣ ପାଳନ କରନ୍ତୁ ଏବଂ ଆମେ ଇଏ ଓଡ଼ିଶାର ଯେଉଁ ଆକ୍ଟିଭିଟି ହେଉଛି ଆମର ପ୍ଲାଣ୍ଟେସନ୍ ଆକ୍ଟିଭିଟି, ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପ୍ରଥମେ ଅପିଲ୍ କରୁଛୁ ସେମାନେ ଆମକୁ କୌଣସି ଫାଇନାନ୍ସିଆଲ୍ ସପୋର୍ଟ ଦିଅନ୍ତୁ ଏବଂ କୌଣସି ଲ୍ୟାଣ୍ଡ ପ୍ରୋଭାଇଡ଼ କରନ୍ତୁ ଯେଉଁଥିରେ କି ଆମେ ପ୍ଲାଣ୍ଟେସନ୍ କରିପାରିବୁ, ବୁଝିଲେ କି। ଆଉ ରଜ ସମସ୍ତେ ଭଲକି ପାଳନ୍ତୁ, ଆମେ ବି ଏଠି ପାଳୁଛୁ, ସବୁ ଦେଶ ବିଦେଶର ଯେଉଁଠି ଯେଉଁମାନେ ଅଛନ୍ତି ସମସ୍ତେ ପ୍ରବାସୀ ଓଡ଼ିଆମାନେ ପାଳନ୍ତୁ ଏବଂ ଓଡ଼ିଶାର ଯାଇକି ବି ପାଳନ୍ତୁ, ବୁଝିଲେ। ଏଇଟା ଶୁଭକାମନା ହେଲା ସମସ୍ତ ଓଡ଼ିଶାବାସୀଙ୍କୁ, ରଜଟାକୁ ଭଲକି ପାଳନ୍ତୁ। ବର୍ଷ ବର୍ଷ ହେଲାଣି କଲିକତାରେ ରହୁଛୁ, ଓଡ଼ିଶାରୁ ଆସିଛୁ, ବର୍ତ୍ତମାନ 2 ବର୍ଷ ହେଲାଣି ଓଡ୍ରା ପିପୁଲ୍ ନେଟୱାର୍କ ଯେଉଁଠି କାର୍ତ୍ତିକ ଚନ୍ଦ୍ର ସାହୁଙ୍କ କରକମଳରେ ଆମେ ତିଆରି କରୁଛେ। ଦିନରାତି ଆମେ ଲାଗିଛେ କେବଳ ଗଛ ଲଗାଇବା ପାଇଁ, ଆଉ ଗଛ ଲାଗିଲେ ହିଁ ଏଇ ଯେଉଁ ଗରମ ବର୍ତ୍ତମାନ ଆମେ ଅନୁଭୂତି କରୁଛୁ ସେଟାକୁ କମେଇକି ପାରିବେ, ଏହାର ଆଉ କୌଣସି ଦ୍ୱିତୀୟ ଚାରା ହିଁ ନାହିଁ। ଆଉ ମୋ ବନ୍ଧୁ ଜ୍ଞାନରଞ୍ଜନ ସାହୁ କିଛି କହିବେ। ଆକ୍ଚୁଆଲି ଆଜି ରଜରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ, ଆକ୍ଚୁଆଲି ଆମର ଫାର୍ଷ୍ଟ ଏଜିଏମ୍ ଆଣ୍ଡ ସେକେଣ୍ଡ ରଜ ଆମେ ଉତ୍ସବ ପାଳନ କରୁଛୁ ୱେଷ୍ଟବେଙ୍ଗଲରେ ରହିଛୁ, ତେଣୁ ଆମେ ଚେଷ୍ଟା କରିଛୁ ଯେମିତି ଓଡ଼ିଆମାନେ ଏକତ୍ରିତ ରହିବେ ଏବଂ ଗଛ ଆମେ ରୋପଣ କରୁଛୁ କିଛି ଗଛ ଚାରା, କମସେ କମ୍ ପ୍ରତି ବର୍ଷ ଆମେ ଚାହୁଁଛୁ କମସେ କମ୍ ଯେତେ ମାତ୍ରାରେ ଗଛ ହେଇପାରିବ ଆମେ ରୋପଣ କରିପାରିବୁ। ଆଜି ଆମର ଓଡ୍ରା ଟିମ୍ରେ ବହୁତ ବଢ଼ିଆ ରକମର ରଜ ପର୍ବ ପାଳନ ହେଉଛି, ଆମେ ଓଡ଼ିଆ ବୋଲି ଆମେ ବହୁତ ଗର୍ବିତ ମନେ କରୁଛୁ କି ଆମେ ୱେଷ୍ଟବେଙ୍ଗଲରେ ରହିକି ବି ଆମେ ରଜ ପର୍ବ ପାଳନ କରୁଛୁ। ଆଉ ବହୁତ ଭଲ ଭାବରେ ଆମର ପ୍ରିପେରେସନ୍ ହେଇଛି, ସମସ୍ତେ ଆସିଛନ୍ତି, ଆମର ରଙ୍ଗ ପିନ୍ଧା କାର୍ଯ୍ୟକ୍ରମ ହେବ, ଆମର ଗଛ ରୋପଣ ପାଇଁ ବୃକ୍ଷରୋପଣରେ କେମିତି ଲୋକମାନେ ଆଗକୁ ଆଗଭର ହେଇକି ଆସିବେ, ଆମ ନ୍ୟୁ ଜେନେରେସନ୍ ଯେଉଁ ଆସୁଛନ୍ତି କି ସେମାନେ କେମିତି ଗଛ ପାଇଁ, ଆମେ ବହୁତ ଏବେ ରେସି ନହେଲା ବେଳକୁ ଚଳିପାରୁନାହାନ୍ତି, କିନ୍ତୁ ଆମ ପିଲାମାନେ କେମିତି
ପରିବେଶ ପ୍ରଦୂଷଣ କେମିତି ଭଲ ଭାବରେ ହେଇପାରିବ ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଆଉ ରଜ ପର୍ବ ପାଳନ କରୁଛୁ ଖୁବ୍ ଧୁମଧାମରେ ପାଳନ କରୁଛୁ। ବର୍ଷ ଫଳରେ ଆସନ ସଂସ୍କାର କରୁଛୁ ବହୁତ ଭଲ ଲାଗୁଛି ଆମେ ସମସ୍ତେ ଗ୍ୟାଦରିଂ ହୋଇଛୁ ଆଉ କେମିତି କ'ଣ ରଜ ପାଳନ ହେଉଛି? ବହୁତ ସୁନ୍ଦର ପାଳନ ହେଉଛି। ମୁଁ ଖୁସି ଲାଗୁଛି କି ସମସ୍ତେ ଓଡ଼ିଆ ଫ୍ୟାମିଲି ଏଠି ଅଛନ୍ତି ଆଉ ସମସ୍ତଙ୍କୁ ଧନ୍ୟବାଦ ଏତେ ସବୁ ସପୋର୍ଟ କରିବା ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ କରିବା ପାଇଁ। କଲିକତା ରହିକି କେମିତି ଲାଗୁଛି? କଲିକତା ରହିକି ଏସବୁ ସେଲିବ୍ରେଟ କରିପାରୁଛୁ ବହୁତ ଭଲ ଲାଗୁଛି। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।